ନମସ୍କାର ସାଙ୍ଗମାନେ। ଆମେ ଲାଷ୍ଟ ପାର୍ଟରେ ଦେଖିଥିଲେ ଟାଙ୍ଗସାନ୍ ସ୍ପିରିଟ୍ ମାଷ୍ଟର ଏକାଡେମୀରେ ଆଡମିସନ୍ ନେବା ସହିତ ହଷ୍ଟେଲ 7ର ବିଗ୍ ବସ୍ ହୋଇଯାଇଥିଲା। ସେତେବେଳେ ଆଉ ଗୋଟିଏ ଝିଅଟି ସେଠାରେ ଆସି ପହଞ୍ଚିଲା। ପୁରୁଣା ପରମ୍ପରା ଯୋଗୁଁ ଟାଙ୍ଗସାନ୍ ତାହା ସହିତ ଫାଇଟ୍ କରିବାକୁ ଲାଗିଲା। ଝିଅଟିର ସ୍ପିରିଟ୍ ସୋଲ୍ ଥିଲା ର୍ୟାବିଟ୍ ଏବଂ ସେହି ଝିଅଟି ବହୁତ ଶକ୍ତିଶାଳୀ ଥିବାରୁ ସେ ଦୁହିଁଙ୍କ ଫାଇଟ୍ରେ ସେ ଦୁଇ ଜଣ ବରାବର ଟକ୍କର ସହିତ ଫାଇଟ୍ କରୁଥାନ୍ତି। ପରେ ସେ ଝିଅଟି ଟାଙ୍ଗସାନ୍କୁ ହରାଇ ଦେଇ ହଷ୍ଟେଲ 7ର ବିଗ୍ ବସ୍ ହୋଇଗଲା। ଏହି ଝିଅଟିର ନାମ ଥିଲା ଜିବୁ। ଏଠାରେ ପୁଅ ଝିଅ ଏକାଠି ମିଶି ହଷ୍ଟେଲରେ ରହିଥାନ୍ତି, କାରଣ ଏହା ଏକ ଛୋଟ ଛୋଟ ପିଲାଙ୍କର ଏକାଡେମୀ। ଏହାପରେ ସମସ୍ତେ ଜଣେ ଅନ୍ୟ ଜଣଙ୍କର ସୋଲ୍ ପାୱାର ବିଷୟରେ କଥାବାର୍ତ୍ତା ହେଲେ। ଯେତେବେଳେ ଟାଙ୍ଗସାନ୍ ନିଜର ସୋଲ୍ ପାୱାର ଫୁଲ୍ ବୋଲି କହିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଏହାପରେ ସେଠାକୁ ଟିଚର ଆସିଲେ ଟାଙ୍ଗସାନ୍କୁ ତାର ବ୍ଲାଙ୍କେଟ୍ ଦେବା ପାଇଁ। ଏହାପରେ ଟିଚର ଟାଙ୍ଗସାନ୍ ଏବଂ ଜିବୁକୁ ତାଙ୍କର କାମ ବିଷୟରେ କହି ସେଠାରୁ ଚାଲିଗଲେ। ଏବେ ଟିଚର କେବଳ ଟାଙ୍ଗସାନ୍କୁ ଗୋଟିଏ ବ୍ଲାଙ୍କେଟ୍ ଦେଇକି ଯାଇଥିଲେ। ଜିବୁ ପାଖରେ କୌଣସି ବ୍ଲାଙ୍କେଟ୍ ନଥିଲା, ସେଥିପାଇଁ ସେ ଦୁଇ ଜଣଙ୍କ ବେଡ୍କୁ ମିଶାଇ ଗୋଟିଏ କରିବାକୁ କହିଲା, ଯେଉଁଥିପାଇଁ ସେ ଦୁଇ ଜଣ ଗୋଟିଏ ବ୍ଲାଙ୍କେଟ୍ରେ ଶୋଇପାରିବେ। ଆଉ ପୁଣି ସେ ବେଡ୍ ଦୁଇଟିକୁ ଏକାଠି କରିଦେଇ ଶୋଇପଡ଼ିଲା। ଏହାପରେ ତା ପରଦିନ ସବୁ ପିଲା ଖାଦ୍ୟ ଖାଇବା ପାଇଁ ମେସ୍ ଭିତରକୁ ଗଲେ। ଜିବୁକୁ ଉପର ଫ୍ଲୋରରେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେଠାରେ ସେ ଜାଣିବାକୁ ପାଇଲା ଉପର ଫ୍ଲୋରରେ କେବଳ ଧନୀ ପିଲାମାନେ ଯାଇପାରିବେ, ଗରିବ ପିଲାଙ୍କୁ ଉପରକୁ ଯିବା ମନା। ଏହା ଶୁଣି ସମସ୍ତଙ୍କୁ ଖରାପ ଲାଗିଲା। ହଷ୍ଟେଲ 7ର ସବୁ ପିଲା ଏବେ ବାଧ୍ୟରେ ତଳ ଫ୍ଲୋରରେ ଖାଇବା ପାଇଁ ବସିଲେ। ସେତେବେଳେ ଗ୍ରାଣ୍ଡ ମାଷ୍ଟର ଆସିଲେ। ଗ୍ରାଣ୍ଡ ମାଷ୍ଟର ସେହି ବ୍ୟକ୍ତି ଯାହାକୁ ଟାଙ୍ଗସାନ୍ ନିଜର ଟିଚର ମାନି ନେଇଥିଲା। ମାଷ୍ଟର ଟାଙ୍ଗସାନ୍କୁ ତାଙ୍କ ସହିତ ଉପର ଫ୍ଲୋରରେ ଖାଇବା ପାଇଁ କହିଲେ, କାରଣ ତାଙ୍କୁ ଟାଙ୍ଗସାନ୍ ସହିତ କିଛି କଥା ହେବାର ଥିଲା। ଏବେ ମାଷ୍ଟର ତାଙ୍କୁ ଦ୍ୱିତୀୟ ସ୍ପିରିଟ୍ ସୋଲ୍ ଦେଖାଇବାକୁ କହିଲେ। ସେ ନିଜର ଦ୍ୱିତୀୟ ସ୍ପିରିଟ୍ ସୋଲ୍ ଦେଖାଇଲା, ଯେଉଁଟା ଥିଲା ହାମର ସ୍ପିରିଟ୍ ସୋଲ୍। ଗ୍ରାଣ୍ଡ ମାଷ୍ଟର ଏହାକୁ ଦେଖି ଖୁସି ହୋଇଗଲେ, କିନ୍ତୁ ଯେତେବେଳେ ସେ ଜାଣିଲେ ଟାଙ୍ଗସାନ୍ର ବାପା ସୁୟୁତାଓ ଜଣେ ଲୋହାର, ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଲୋହାର ପାଖରେ ହାମର ସ୍ପିରିଟ୍ ସୋଲ୍ ଠାରୁ ଆଉ କୌଣସି ସ୍ପିରିଟ୍ ସୋଲ୍ ଅଧିକ ପାୱାରଫୁଲ୍ ହୋଇନଥାଏ। ଗ୍ରାଣ୍ଡ ମାଷ୍ଟର ତାକୁ ହାମର ସ୍ପିରିଟ୍ ସୋଲ୍ରେ ସ୍ପିରିଟ୍ ରିଙ୍ଗ୍ ଲଗାଇବାକୁ ମନା କଲେ। ଯେତେବେଳେ ଟାଙ୍ଗସାନ୍ ମାଷ୍ଟରଙ୍କର ଏକଥା ଶୁଣିଲା, ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତା ବାପା ସୁୟୁତାଓ ମଧ୍ୟ ତାକୁ ମନା କରିଥିଲେ ହାମର ସ୍ପିରିଟ୍ ସୋଲ୍ରେ ସ୍ପିରିଟ୍ ରିଙ୍ଗ୍ ଲଗାଇବା ପାଇଁ। ସ୍ପିରିଟ୍ ରିଙ୍ଗ୍ ପାଇଁ ବିଷ୍ଟମାନଙ୍କୁ ମାରିବାକୁ ପଡ଼ିଥାଏ, ସେଥିପାଇଁ ସେମାନେ ଏବେ ଗୋଟିଏ ଜଙ୍ଗଲକୁ ଯିବା ପାଇଁ ସ୍ଥିର କଲେ। ଏହାପରେ ଗ୍ରାଣ୍ଡ ମାଷ୍ଟର ତାର ସ୍ପିରିଟ୍ ସୋଲ୍ ବ୍ଲୁ ସିଲଭର ପ୍ଲାଣ୍ଟ ବିଷୟରେ ବହୁତ କଥା ଜଣାଇଲେ। ତାପରେ ଟାଙ୍ଗସାନ୍ ଶୋଇବା ପାଇଁ ହଷ୍ଟେଲ 7କୁ ଯାଉଥାଏ। ସେ ଯିବାବେଳେ ରାସ୍ତାରେ ଜିବୁକୁ ଦେଖିଲା। ଜିବୁ ଟାଙ୍ଗସାନ୍ ସହିତ ଫାଇଟ୍ କରିବା ପାଇଁ ଚାହୁଁଥିଲା, କାରଣ ଟାଙ୍ଗସାନ୍ ପୂର୍ବ ଫାଇଟ୍ରେ ଜାଣିଶୁଣି ହାର ମାନି ଯାଇଥାଏ। ସେ ତାର ଫୁଲ୍ ପାୱାର ଦେଖାଇବାକୁ ଚାହୁଁନଥିଲା। ଏହାପରେ ସେ ଦୁହେଁ ଫାଇଟ୍ ଆରମ୍ଭ କଲେ। ଫାଇଟ୍ କରିବା ଭିତରେ ସେ ଦୁହିଁଙ୍କ ଭିତରେ ରୋମାଣ୍ଟିକ୍ ଆଙ୍ଗେଲ୍ ଦେଖିବାକୁ ମିଳୁଥାଏ। ତା ପରଦିନ ଟାଙ୍ଗସାନ୍ ଗ୍ରାଣ୍ଡ ମାଷ୍ଟରଙ୍କ ସହିତ ଗାଡ଼ିରେ ବସି ଜଙ୍ଗଲକୁ ବାହାରିଲା। ମାଷ୍ଟର ତାକୁ ବିଭିନ୍ନ ପ୍ରକାରର ବିଷ୍ଟ ବିଷୟରେ ଧାରଣା ଦେଉଥାନ୍ତି। ତାପରେ ପୁଣି ତାକୁ ଗୋଟିଏ ସ୍ପେଶାଲ ବେଲ୍ଟ ଗିଫ୍ଟରେ ଦେଲେ, ଯେଉଁଥିରେ ସେ ବହୁତ ଜିନିଷ ଷ୍ଟୋର କରିକି ରଖିପାରିବ। ବେଲ୍ଟ ପାଇକି ଟାଙ୍ଗସାନ୍ ବହୁତ ଖୁସି ଜଣାପଡ଼ୁଥାଏ, କାରଣ ସେ ଏଥିରେ ନିଜର ହିଡେନ୍ ୱେପନ୍ ଲୁଚାଇ ରଖିପାରିବ। ତାପରେ ସେମାନେ ଜଙ୍ଗଲର ଗେଟ୍ ପାଖରେ ପହଞ୍ଚିଲେ। ଏହା ଭିତରକୁ କେବଳ ଖାସ୍ ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିଥାଏ। ଗ୍ରାଣ୍ଡ ମାଷ୍ଟରଙ୍କର ଦବଦବା ତ ପୁରା ସହରରେ ଥିଲା, ତେଣୁ ତାଙ୍କୁ ଭିତରକୁ ଯିବାକୁ ପରମିଶନ ମିଳିଗଲା। ଏବେ ସେ ଦୁହେଁ ଜଙ୍ଗଲକୁ ଚାଲିଲେ। ସେ ଜଙ୍ଗଲରେ ବହୁତ ଗୁଡ଼ିଏ ବିଷ୍ଟ ଥିବାରୁ ଏମାନଙ୍କୁ ସତର୍କ ହୋଇ ଦେଖି ଚାହିଁ ଯିବାକୁ ପଡ଼ୁଥାଏ। ଗ୍ରାଣ୍ଡ ମାଷ୍ଟର ତାକୁ ନିଜର ସ୍ପିରିଟ୍ ସୋଲ୍ ଦେଖାଇଲେ, ଯେଉଁଠି ଗୋଟିଏ ବିଷ୍ଟ ପରି ଦେଖାଯାଉଥିଲା, ଯେଉଁ ସ୍ପିରିଟ୍ ସୋଲ୍ ବହୁତ ଖାସ୍ ଏବଂ ରେୟାର ହୋଇଥାଏ। ଏପରି ସ୍ପିରିଟ୍ ସୋଲ୍ ଦେଖି ଟାଙ୍ଗସାନ୍କୁ ଆଶ୍ଚର୍ଯ୍ୟ ଲାଗିଲା, କାରଣ ମାଷ୍ଟରଙ୍କ ପାଖରେ ଏତେ ଭଲ ସ୍ପିରିଟ୍ ସୋଲ୍ ଥିବା ସତ୍ତ୍ୱେ ତାଙ୍କର ର୍ୟାଙ୍କ ବଢ଼ୁନାହିଁ କାହିଁକି? ଏହା ଶୁଣି ଗ୍ରାଣ୍ଡ ମାଷ୍ଟର କହିଲେ ତାଙ୍କ ସ୍ପିରିଟ୍ ସୋଲ୍ ହାଫ୍ ର୍ୟାଙ୍କରେ ଆଉ ଏକେନ୍ ହୋଇଯାଇଥିଲା।
ତେଣୁ ସେ ଏବେ ଯେତେ ପ୍ରାକ୍ଟିସ୍ କଲେ ବି ତାଙ୍କର ର୍ୟାଙ୍କ ବଢ଼ିବ ନାହିଁ। ସେଥିପାଇଁ ସେ ଏବେ କେବଳ ର୍ୟାଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି। ଏହାପରେ ସେ ନିଜର ବିଷ୍ଟ ବିଷୟରେ କହିଲେ ଏହି ବିଷ୍ଟ ଏକା ସମୟରେ 3 ପ୍ରକାର ଆଟାକ୍ କରିପାରିବ। ତାପରେ ସେମାନେ କିଛି ବାଟ ଆଗକୁ ଗଲା ପରେ ସେମାନଙ୍କୁ ଗୋଟିଏ ବିଷ୍ଟ ଦେଖାଗଲା, କିନ୍ତୁ ସେ ବିଷ୍ଟ ଆଗରୁ ହିଁ କମ୍ ଶକ୍ତିଶାଳୀ ଥିଲା, ଯାହାକୁ ମାରିବା ଦ୍ୱାରା ସେମାନଙ୍କୁ ସ୍ପିରିଟ୍ ରିଙ୍ଗ ମିଳିବ ନାହିଁ। ସେଥିପାଇଁ ସେ ତାକୁ ଛାଡ଼ିକି ଆଗକୁ ଚାଲିଲେ। ସେମାନଙ୍କୁ ବିଷ୍ଟ ଖୋଜି ଖୋଜି ରାତି ହୋଇଗଲା। ଗ୍ରାଣ୍ଡ ମାଷ୍ଟର ତାଙ୍କ ବିଷ୍ଟକୁ ବାହାରକୁ କାଢ଼ିକି ତାକୁ ମୂଳା ଖୁଆଇଲେ, କାରଣ ମୂଳା ଖାଇବା ଦ୍ୱାରା ସେ ବିଷ୍ଟର ପାୱାର ବଢ଼ି ଯାଇଥାଏ। ଏହାପରେ ସେଠାକୁ ଗୋଟିଏ ସ୍ନେକ୍ ବିଷ୍ଟ ଆସି ସେମାନଙ୍କ ଉପରେ ଆଟାକ୍ କରିଦେଲା। ସେ ବିଷ୍ଟ 100 ବର୍ଷ ପୂର୍ଣ୍ଣ ହୋଇଥିବାରୁ ବହୁତ ଶକ୍ତିଶାଳୀ ହୋଇଥାଏ। ତାକୁ ଗ୍ରାଣ୍ଡ ମାଷ୍ଟର ମାରିପାରିବେ ନାହିଁ, ତେଣୁ ସେଠାରୁ ଦୌଡ଼ି ଖସିଯିବାକୁ ଚେଷ୍ଟା କଲେ। ସେ ବିଷ୍ଟ ତାଙ୍କର ପଛ ପଛ ଗୋଡ଼ାଉଥାଏ। ଏହା ଦେଖି ମାଷ୍ଟରଙ୍କର ସ୍ପିରିଟ୍ ସୋଲ୍ ଆଟାକ୍ କରୁଥାଏ, କିନ୍ତୁ ସେ ବିଷ୍ଟ ତା ଆଟାକ୍ରୁ ବଞ୍ଚି ଯାଉଥାଏ। ତାଙ୍ଗସାନ୍ ଏକ ଉପାୟ ଭାବି ଗ୍ରାଣ୍ଡ ମାଷ୍ଟରଙ୍କ ଠାରୁ ଅଲଗା ହୋଇ ନିଜର ହିଡେନ୍ ୱେପନରେ ତା ଉପରେ ଆଟାକ୍ କରିଦେଲା। ସେ ବିଷ୍ଟ ସେହି ଆଟାକ୍ରେ ଘାଇଲା ହୋଇ ତଳେ ପଡ଼ି ଛଟପଟ ହୋଇଥାଏ। ଏହାକୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଦେଖିଦେଲେ। ଗ୍ରାଣ୍ଡ ମାଷ୍ଟର ତା ପାଖକୁ ଆସିଲେ, କିନ୍ତୁ ତାର ହିଡେନ୍ ୱେପନ୍ ଦେଖିପାରିଲେ ନାହିଁ। ମାଷ୍ଟରଙ୍କୁ ଏହା ଲାଗୁଥିଲା କି ତାଙ୍ଗସାନର ଛୁରୀ ବାଉଳାରେ ଏହି ବିଷ୍ଟର ମୁହଁରେ ବାଜିଗଲା। ଗ୍ରାଣ୍ଡ ମାଷ୍ଟର ଏବେ ବହୁତ ଖୁସି ଜଣାପଡ଼ୁଥାନ୍ତି, କାରଣ ସେ ଏହି ବିଷ୍ଟ ଏନର୍ଜି ଦ୍ୱାରା ତାଙ୍ଗସାନର ର୍ୟାଙ୍କକୁ ବଢ଼ାଇ ପାରିବେ। ଏକଥା ଶୁଣି ତାଙ୍ଗସାନ୍ ଡରିଗଲା। ସେ ଭାବୁଥାଏ ଏହି ବିଷ୍ଟ ଏନର୍ଜି ଯୋଗୁଁ ତା ସ୍ପିରିଟ୍ ସୋଲ୍ ବ୍ଲୁ ସିଲଭର ପ୍ଲାଣ୍ଟ ବ୍ଲାଷ୍ଟ ହୋଇଯିବ। ଗ୍ରାଣ୍ଡ ମାଷ୍ଟର ତାକୁ ବୁଝାଇଲେ ଏହି ଏନର୍ଜି ଦ୍ୱାରା ତାର ସ୍ପିରିଟ୍ ସୋଲ୍ ଆହୁରି ମଜବୁତ ହୋଇଯିବ। ଏହାପରେ ତାଙ୍ଗସାନ୍ ସେହି ଏନର୍ଜିକୁ ଆବଜର୍ଭ କରିବା ପାଇଁ ମେଡିଟେସନ୍ ଆରମ୍ଭ କରିଦେଲା ଏବଂ ତାକୁ ଗୋଟିଏ ସ୍ପିରିଟ୍ ରିଙ୍ଗ ମିଳିବାକୁ ଲାଗିଲା। ଏହି ପ୍ରୋସେସରେ ସକାଳ ହୋଇଗଲା। ସେ ତାର ଆଖି ଖୋଲୁ ଖୋଲୁ ଦେଖିଲା ମାଷ୍ଟର ବେହୋସ୍ ହୋଇଯାଇଛନ୍ତି। ତାଙ୍କ ଦେହରେ କାଲିର ବିଷ୍ଟର କାମୁଡ଼ା ଦାଗ ଥିଲା, ଯାହାଦ୍ୱାରା ତାଙ୍କ ଦେହ ବିଷାକ୍ତ ହୋଇଯାଇଥାଏ। ତାଙ୍ଗସାନ୍ ନିଜର ଲୋହାର ଟେକ୍ନିକ୍ ବ୍ୟବହାର କରି ଛୁରୀ ଗରମ କରି ତା ଦ୍ୱାରା ବିଷ କାଢ଼ିବାକୁ ଲାଗିଲା। ସେ ତାର ସୋଲ୍ ପାୱାର ଦ୍ୱାରା ତାଙ୍କ ଶରୀର ଭିତରର ବିଷକୁ ମଧ୍ୟ କାଢ଼ୁଥାଏ। ଏହାର କିଛି ସମୟ ପରେ ମାଷ୍ଟର ନିଜର ହୋସ୍‌କୁ ଫେରିଲେ। ତାଙ୍ଗସାନ୍ ତାଙ୍କୁ ରେଷ୍ଟ କରିବାକୁ କହିଲା, କିନ୍ତୁ ମାଷ୍ଟର ଯଥାଶୀଘ୍ର ଏକାଡେମୀ ପହଞ୍ଚିବାକୁ ଚାହୁଁଥିଲେ। ସେ ପ୍ରଥମେ ତାଙ୍ଗସାନ୍‌କୁ ସ୍ପିରିଟ୍ ରିଙ୍ଗର ପାୱାର ଦେଖାଇବାକୁ କହିଲେ। ଗ୍ରାଣ୍ଡ ମାଷ୍ଟର ଏହା ଦେଖି ଜାଣିପାରିଲେ ଏହି ପାୱାର ବହୁତ ଶକ୍ତିଶାଳୀ ଏବଂ ଏହାଦ୍ୱାରା କୌଣସି ପ୍ରତିଦ୍ୱନ୍ଦ୍ୱୀ କିଛି ସମୟ ପାଇଁ ପାରାଲାଇଜ୍ ହୋଇଯିବ। ଏହାପରେ ଦୁହେଁ ଏକାଡେମୀକୁ ଫେରି ଆସିଲେ। ଏକାଡେମୀରେ ତାଙ୍ଗସାନ୍ ଗ୍ରାଣ୍ଡ ମାଷ୍ଟରଙ୍କୁ ବେଡ୍‌ରେ ଶୁଆଇ ଦେଇଥାଏ। ଗ୍ରାଣ୍ଡ ମାଷ୍ଟର ତାକୁ ବହି ଥାକରୁ ଗୋଟିଏ ବହି କାଢ଼ିବାକୁ କହିଲେ। ସେ ରିସର୍ଚ୍ଚ କରିଥିବା ବହୁତ ଗୁଡ଼ିଏ ତଥ୍ୟ ଲେଖାଯାଇଛି, ଯାହାଦ୍ୱାରା ତାକୁ ର୍ୟାଙ୍କ ବଢ଼ାଇବାରେ ସହାୟତା ମିଳିବ। ତାପରେ ସେ ତାକୁ ସହରର ସ୍ପିରିଟ୍ ହଲ୍ ଯିବାକୁ କହିଲେ। ସେ ଗ୍ରାଣ୍ଡ ମାଷ୍ଟରଙ୍କର କଥା ମାନି ଯିବା ପାଇଁ ବାହାରିଗଲା। ସେତିକିବେଳେ ଆରପଟେ ପଡ଼ିଆରେ ହଷ୍ଟେଲ 7ର ଛାତ୍ରଛାତ୍ରୀ ଏବଂ ଧନୀଘର ଛାତ୍ରଛାତ୍ରୀ ସାମ୍ନାସାମ୍ନି ହେଉଥାନ୍ତି। ସେମାନେ ନିଜ ନିଜ ଭିତରେ ଫାଇଟ୍ କରୁଥାନ୍ତି। ସେମାନଙ୍କ ଫାଇଟ୍‌ରେ ଏହା ଡିସାଇଡ୍ ହୋଇଥାଏ ସେମାନଙ୍କ ନିଜ ନିଜ ପଟୁ ଗୋଟିଏ ଗୋଟିଏ ପିଲା ପଠାଇବେ ଫାଇଟ୍ କରିବା ପାଇଁ ଏବଂ ଯେଉଁ ଗ୍ରୁପ ଫାଇଟ୍‌ରେ ହାରିଯିବ ସେ ଅନ୍ୟକୁ ବସ୍ ବୋଲି କହିବ। ହଷ୍ଟେଲ 7ର ଲିଡର ଜିବୁ ହୋଇଥାଏ। ଜିବୁ ଫାଇଟ୍ ପାଇଁ ପ୍ରଥମେ ଗୋଟିଏ ପିଲାଟିକୁ ପଠାଇଲା, ଯାହାର ସ୍ପିରିଟ୍ ସୋଲ୍ ସିଂହ ଥିଲା। ସେ ଧନୀ ପିଲାଙ୍କ ମଧ୍ୟରୁ ଜଣଙ୍କ ସହିତ ଫାଇଟ୍ କରିବା ବେଳେ ହାରି ହାରି ଯାଉଥାଏ। ସେଠାରେ ତାଙ୍ଗସାନ୍ ମଧ୍ୟ ଆସିକି ପହଞ୍ଚିଗଲା। ଜିବୁ ତାଙ୍ଗସାନ୍‌କୁ ଧନୀ ପିଲାଙ୍କ ବିଷୟରେ ସବୁ କଥା ଜଣାଇଲା। ଏହାପରେ ଧନୀ ପିଲାଙ୍କ ଗ୍ରୁପ ତରଫରୁ ତାଙ୍କ ବସ୍ ଫାଇଟ୍ ପାଇଁ ଆଗକୁ ଆସିଲା। ତା ସହିତ ଫାଇଟ୍ କରିବା ପାଇଁ ଆଗକୁ ଗଲା ତାଙ୍ଗସାନ୍। ତାଙ୍ଗସାନ୍ ତାକୁ ବିନା ସ୍ପିରିଟ୍ ସୋଲ୍‌ରେ ହରାଇ ଦେଉଥିଲା, ଯେଉଁଥିପାଇଁ ସେ ପିଲାଟି ରାଗିଯାଇ ନିଜର ଫୁଲ୍ ପାୱାର ବ୍ୟବହାର କରି ଆଟାକ୍ କରିବାକୁ ଲାଗିଲା। ତାଙ୍ଗସାନ୍ ମଧ୍ୟ ନିଜର ସ୍ପିରିଟ୍ ରିଙ୍ଗର ପାୱାର ସାହାଯ୍ୟରେ ତାକୁ ବାନ୍ଧିଦେଲା। ତାଙ୍ଗସାନ୍ କହିଲା, ଯଦି ତୁମେ ହାର ନ ମାନିବ, ତେବେ ଏହି ପାୱାର ତୁମକୁ ପାରାଲାଇଜ୍ କରିଦେବ। ଏହା ଶୁଣି ଧନୀ ପିଲାଙ୍କ ଗ୍ରୁପର ବସ୍ ହାର ମାନିନେଲା ଏବଂ ହଷ୍ଟେଲ 7କୁ ତାଙ୍କର ବସ୍ ବୋଲି କହିଲା। ଏହାପରେ ଜିବୁ ବହୁତ ଖୁସି ହୋଇଯାଇ ସମସ୍ତଙ୍କୁ ତା ସୋଲ୍ ପାୱାର ବିଷୟରେ କହିଲା କି ତା ସୋଲ୍ ପାୱାର ର୍ୟାଙ୍କ 12ରେ ପହଞ୍ଚି ଯାଇଛି। ତାପରେ ଗ୍ରାଣ୍ଡ ମାଷ୍ଟରଙ୍କର କହିବା ଅନୁସାରେ ତାଙ୍ଗସାନ୍ ସ୍ପିରିଟ୍ ହଲ୍‌କୁ ଯାଇଥାଏ। ସେଠାରେ ପହଞ୍ଚି ସେ ତାଙ୍କ ଗ୍ରାମରେ ଥିବା ସ୍ପିରିଟ୍ ମାଷ୍ଟରଙ୍କୁ ଦେଖିଲା। ଏହି ପାର୍ଟଟି ଏହିଠାରେ ସମାପ୍ତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।